ପରପେଣ୍ଡିକୁଲାର, ଯାହାର ଅର୍ଥ ହେଉଛି ସିଧା। ଆପଣମାନେ ତ ଏହି ୱାର୍ଡ଼ ନିଶ୍ଚିନ୍ତ ଭାବରେ ଆପଣଙ୍କର ମ୍ୟାଥ୍ ବହିରେ ଛୋଟବେଳେ ନିଶ୍ଚିନ୍ତ ୟୁଜ୍ କରିଥିବେ। ମୁଁ ଆଜି ଆପଣଙ୍କୁ ଏହି ପରପେଣ୍ଡିକୁଲାର ୱାର୍ଡ଼ର ଅର୍ଥକୁ ଆପଣଙ୍କ ଲାଇଫ୍ ସହିତ କମ୍ପେୟାର କରି ବୁଝାଇବି। ଯଦି ଆପଣଙ୍କ ଲାଇଫ୍ରେ ଆପଣଙ୍କୁ କିଛି କରିବାର ଅଛି, ଆପଣଙ୍କୁ କିଛି ବନିବାର ଅଛି, ତେବେ ଆପଣଙ୍କୁ ପରପେଣ୍ଡିକୁଲାର ହିଁ ଯିବାକୁ ପଡ଼ିବ, ଯେପରି ଖ୍ରୀଷ୍ଟୋଫର କଲମ୍ବସ୍ ପ୍ରଥମ ଥର ଯାଇଥିଲେ। ଯେତେବେଳେ ସେ ଆମେରିକା ଆବିଷ୍କାର କରିଥିଲେ, ସେହି ସମୟରେ କୌଣସି ନାବିକ ସମୁଦ୍ର କୂଳକୁ ଯିବାକୁ ହିଁ ଭୟ କରୁଥିଲେ ଏବଂ ସେମାନେ ଯଦି ସମୁଦ୍ର କୂଳକୁ ଯାଇ ସେମାନଙ୍କର ଜାହାଜ ଧରି ଜଳଭାଗରେ ଯାଉଥିଲେ, ତେବେ ସେମାନେ ଏତିକି ବାଟ ପର୍ଯ୍ୟନ୍ତ ଯାଉଥିଲେ, ଯେତେବେଳେ ପର୍ଯ୍ୟନ୍ତ ସେମାନେ ସମୁଦ୍ରରେ ଥାଇ ମଧ୍ୟ ସ୍ଥଳଭାଗକୁ ଦେଖିପାରିବେ। କାରଣ ସେମାନେ ଅନନ୍ତ ସମୁଦ୍ର ବିଷୟରେ ସେମାନଙ୍କ ମନରେ ସେତେକ ଆଗ୍ରହ ନଥିଲା କିମ୍ବା ସେମାନେ ସେତେବେଳେ ସମୁଦ୍ରକୁ ଯିବାକୁ ହିଁ ଡରୁଥିଲେ। ତେଣୁ ସେମାନେ ଯେତେବେଳେ ବି ସମୁଦ୍ରରେ ଯାଉଥିଲେ, ଯାତ୍ରା କରୁଥିଲେ ଜାହାଜ ଧରିକି, ସେମାନେ ସବୁବେଳେ ସ୍ଥଳଭାଗ ସହିତ ସମାନ୍ତରାଳ ଭାବରେ ବା ପାରାଲାଲ ଭାବରେ ଯାଉଥିଲେ, ଯେପରି ସେମାନଙ୍କୁ ସ୍ଥଳଭାଗ ଦେଖାଯିବ। କିନ୍ତୁ ସେମାନେ ଏଥିରେ କିଛି ବଡ଼ କାମ କରିପାରୁନଥିଲେ। କିନ୍ତୁ କଲମ୍ବସ୍ ପରପେଣ୍ଡିକୁଲାର ଯାଇଥିଲେ। ସେ ଆଦୌ ଡରି ନଥିଲେ ସମୁଦ୍ରରେ କ'ଣ ହେବ, ଆଗକୁ କ'ଣ ହେବାକୁ ଯାଉଛି। କିନ୍ତୁ ସେ ତାଙ୍କର ଜାହାଜ ଧରି ପୁରା ସିଧା ଚାଲିଲେ। ସେ ଆଉ ସ୍ଥଳଭାଗକୁ ଆଦୌ ହିଁ ଦେଖିଲେ ନାହିଁ ଏବଂ ସେ ଆଜି ଇତିହାସ ମଧ୍ୟ ରଚିଦେଲେ ଏବଂ ଆବିଷ୍କାର କଲେ ଆମେରିକା। ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଲାଇଫ୍ରେ କେବେ ରିସ୍କ ନେଇଛନ୍ତି କି? ଆପଣ କେବେ ଅନନୋନ୍ ପର୍ସନ୍ ସହିତ କେବେ ଆପଣଙ୍କର ସାହସ ଦେଖେଇଛନ୍ତି ତା ସହିତ କଥା ହେବା ପାଇଁ କି? ତ ଫ୍ରେଣ୍ଡସ୍, ଯଦି ଆପଣ ମଧ୍ୟ ପରପେଣ୍ଡିକୁଲାର ଯିବେ, ଏହାର ଅର୍ଥ ଆପଣ ଯଦି ଆପଣଙ୍କ ଲାଇଫ୍ରେ କିଛି ରିସ୍କ ନେଇ କିଛି ବଡ଼ କରିବାକୁ ଚାହୁଁଛନ୍ତି, ଯଦି ଆପଣ ସେହି ରିସ୍କକୁ ଏବେ ନେବେ, ତେବେ ଏହାର ନତିଜା ବା ଏହାର ଫଳାଫଳ ମଧ୍ୟ ବହୁତ ଭଲ ହେବ। ଫ୍ରେଣ୍ଡସ୍, ଯେଉଁମାନେ ସେମାନଙ୍କ ଲାଇଫ୍ରେ କୌଣସି ରିସ୍କ ନେଉନାହାନ୍ତି, ସେମାନେ ଭାବୁଛନ୍ତି, ହଁ, ସେମିତି ହେଇଯିବ। ତ ଫ୍ରେଣ୍ଡସ୍, ଲାଇଫ୍ ଏତେ ସହଜ ନୁହେଁ। ଲାଇଫ୍ ହେଉଛି ବହୁତ ଡିଫିକଲ୍ଟ, ଯାହାକୁ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆପଣଙ୍କ ଲାଇଫ୍କୁ ବଞ୍ଚିବା ପାଇଁ। ଯଦି ଧୀରୁଭାଇ ଅମ୍ବାନୀ ଆଜି ରିସ୍କ ନ ନେଇକି ରିଲାଏନ୍ସ କମ୍ପାନୀ ଠିଆ କରିନଥାନ୍ତେ, ଆଜି ରିଲାଏନ୍ସ କମ୍ପାନୀ ଇଣ୍ଡିଆର ସବୁଠୁ ବଡ଼ କମ୍ପାନୀ କେବେ ହୋଇପାରିନଥାନ୍ତା। ଫ୍ରେଣ୍ଡସ୍, ଲାଇଫ୍ରେ କୌଣସି କାମ କରିବା ପୂର୍ବରୁ ଆପଣ ଭାବି ନିଅନ୍ତୁ ଯେ ମୁଁ ଯେମିତି ଏହି କାମରେ ମୋର 100% ଦେବି। 100% ନୁହଁ, ମୁଁ ଆପଣଙ୍କୁ 200% ଦେବି କାମ କରିବା ପାଇଁ। ଫ୍ରେଣ୍ଡସ୍, ଏଇ ଦୁନିଆରେ ସେଇମାନେ ହିଁ ସଫଳ ହୁଅନ୍ତି ଯେଉଁମାନେ ରିସ୍କ ନିଅନ୍ତି। ସେମାନଙ୍କର ଏହି ସାହସ ପାଇଁ ସେମାନେ ଏଇ ଦୁନିଆର ଏକ ଅଲଗା ଜାଗାରେ ଠିଆ ହୋଇପାରନ୍ତି, ଏକ ଅଲଗା ପୋଜିସନରେ ଠିଆ ହୋଇପାରନ୍ତି ଏବଂ ସେମାନେ ହିଁ ରିଅଲାଇଜ୍ କରିପାରନ୍ତି ଯେ ସେମାନଙ୍କ ମଧ୍ୟରେ କେତେ ପୋଟେନ୍ସିଆଲ୍ ଥିଲା ଏବଂ ତାହାକୁ ୟୁଜ୍ କରି ସେ ଆଜି କେଉଁ ସ୍ଥାନକୁ ପହଞ୍ଚି ପାରିଲେ। ଫ୍ରେଣ୍ଡସ୍, ଆପଣଙ୍କ ମନରେ ଯଦି ଜୋସ୍ ଅଛି, ଆପଣଙ୍କ ମନରେ ଯଦି ଆଗ୍ରହ ଅଛି, ତେବେ ଆପଣ ରିସ୍କ ନିଶ୍ଚିନ୍ତ ନିଅନ୍ତୁ। ଡରନ୍ତୁନି ଏହାର ଫଳାଫଳ କ'ଣ ହେବ। ଭଲ ହେବ ଯଦି ଭଲ ହେବ, ଖରାପ ହେବ ଯଦି ଖରାପ ହେବ। ଯଦି ଖରାପ ହେବ, ତେବେ ଆପଣ ଏହା ପରେ ଏହାକୁ ଭୁଲର ଯାହା ଭୁଲ ରହିଗଲା, ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ରିସ୍କ ନେବା ପାଇଁ କେବେ ବି ଡରନ୍ତୁନି। ଯଦି କଲମ୍ବସ ସମୁଦ୍ର କୂଳ ଛାଡ଼ିବାକୁ ସାହସ କରିନଥାନ୍ତେ, ଯଦି ରାଇଟ୍ ବ୍ରଦର୍ସ ଆକାଶରେ ଉଡ଼ିବାକୁ ସାହସ କରିନଥାନ୍ତେ, ଯଦି ଧୀରୁଭାଇ ଅମ୍ବାନୀ ଆଜି ପେଟ୍ରୋଲ ପମ୍ପରେ ଚାକିରି କରିନଥାନ୍ତେ, ଯଦି ଶାହରୁଖ ଖାନ ଦିଲ୍ଲୀର ଆରାମ ଛାଡ଼ି ମୁମ୍ବାଇ ରାସ୍ତାରେ ବୁଲି ନଥାନ୍ତେ କିମ୍ବା ଯଦି ମେରି କମ୍ ଚୁଲି ଶାଳରୁ ନ ଉଠି ହାତରେ ବକ୍ସିଂ ପିନ୍ଧିନଥାନ୍ତେ, ତେବେ ଆଜି ଆପଣ ସେମାନେ ଯାହା ଆମ ଦୁନିଆକୁ ଦେଇସାରିଛନ୍ତି, ସେମାନେ କ'ଣ ତାହା ଦେଇପାରିଥାନ୍ତେ କି? ସେମାନଙ୍କର ଲାଇଫ୍ ବଦଳିବା ପଛର ସେମାନଙ୍କର ଗୋଟିଏ ହିଁ କାରଣ ହେଉଛି, ସେମାନେ ରିସ୍କ ନେଇଥିଲେ। ଫ୍ରେଣ୍ଡସ୍, ମୋର ଗୋଟେ କଥା ମନେ ପଡ଼ୁଛି, "रिस्क है तो इश्क है।" ଆପଣଙ୍କ ଲାଇଫ୍ରେ ଆପଣ ଯାହା ଭାବୁଛନ୍ତି, ଯଦି ଆପଣ ଭାବୁଛନ୍ତି ଏଇ ଜିନିଷଟା ମୋ ପକ୍ଷେ କରିବା ଠିକ୍ ଅଛି କିମ୍ବା ମୋ ଲାଇଫ୍ରେ ଏହା କଲେ ମୁଁ କିଛି ସକ୍ସେସ୍ କରିପାରିବି, ତେବେ ଆପଣ ସେୟା ନିଶ୍ଚିନ୍ତ କରିବା ଦରକାର। So don't stop yourself, go perpendicular. ଯଦି ଆପଣ ଲାଇଫ୍ରେ ରିସ୍କ ନେଲେ, ତେବେ ଆପଣଙ୍କର ଖରାପ ହୋଇ କ'ଣ ଅଧିକା ହେବ? ଆପଣ ଫେଲ୍ ହିଁ ହେବେ। କିନ୍ତୁ ଫ୍ରେଣ୍ଡସ୍, ଆପଣ ତ ପରିଶ୍ରମ ହିଁ କରିଥିଲେ ନା? ପରିଶ୍ରମ କରିକି ଆପଣ ଫେଲ୍ ହେଇଛନ୍ତି, ସେଥିରେ କୌଣସି ଅଫସୋସ ଆପଣଙ୍କୁ ଆସିବନି। କିନ୍ତୁ ଆପଣ ଯଦି ନ କରିକି ଲାଇଫ୍ରେ ଫେଲ୍ ହେଇକି ରହିଗଲେ, ତେବେ ଆପଣଙ୍କୁ ବହୁତ ପରିଶ୍ରମ ଆସିବ। ଏବେ ଏଇ ସମୟରେ ଆପଣ ଅଛନ୍ତି, ଆପଣଙ୍କୁ ଏଇ ସମୟରେ କିଛି ରିଅଲାଇଜ୍ ହେଉନି। କିନ୍ତୁ ଆପଣ ଯେତେବେଳେ ବୁଢ଼ା ହୋଇଯିବେ, ସେତେବେଳେ ଆପଣ ଭାବିବେ ଯେ ଛେ, ମୁଁ ମୋ ଛୋଟବେଳେ ଏଇ କାମଟା କରିଥିଲେ ଆଜି ମୁଁ ଏଇ ସ୍ଥାନକୁ ପହଞ୍ଚି ପାରିଥାନ୍ତି। ତେଣୁ ଆପଣ ଫ୍ରେଣ୍ଡସ୍, କୌଣସି ଜିନିଷରେ ଆଦୌ ଏକ୍ସକ୍ୟୁଜ୍ ରଖନ୍ତୁ ନାହିଁ। ଆପଣ ପରିଶ୍ରମ କରି ଯାଆନ୍ତୁ, ଦେଖିବେ ଆପଣଙ୍କୁ ସକ୍ସେସ୍ ନିଶ୍ଚିନ୍ତ ଦିନେ ନା ଦିନେ ନିଶ୍ଚିନ୍ତ ଆପଣଙ୍କ ଗୋଡ଼ ଛୁଇଁକି ଯିବ। ଗୋଟିଏ କଥା ମନେ ରଖନ୍ତୁ, ଯାହା ନାହିଁ ବାଲ୍ୟକାଳେ, ତାହା ନାହିଁ ବୃଦ୍ଧକାଳେ। ଯଦି ଆପଣଙ୍କୁ ଲାଇଫ୍ରେ କିଛି କରିବାର ଅଛି, ତେବେ ଆପଣ ଆଜି କରନ୍ତୁ, ଏବେ କରନ୍ତୁ, ଏଇଠାରୁ ହିଁ ଷ୍ଟାର୍ଟ କରନ୍ତୁ ସେଇ କାମକୁ ଆପଣ କରିବା ପାଇଁ। ତେଣୁ ଆଜିଠାରୁ, ଏବେଠାରୁ, ଏଇ ସମୟରୁ ଆପଣଙ୍କୁ ଯାହା କରିବାର ଅଛି, ତାହା ପାଇଁ ସାହସ ଦେଖାନ୍ତୁ ଏବଂ ଆପଣ ପରପେଣ୍ଡିକୁଲାରକୁ ଯାଆନ୍ତୁ ଏବଂ ଆପଣ ଦେଖିବେ ନିଶ୍ଚିନ୍ତ ଦିନେ ନା ଦିନେ ଆପଣ ସଫଳ ହୋଇକି ହିଁ ରହିବେ। ଏହି ଭିଡ଼ିଓକୁ ସେହି ପିଲା ପର୍ଯ୍ୟନ୍ତ ପହଞ୍ଚାନ୍ତୁ, ଯେଉଁ ପିଲା ନିଜ ଲାଇଫ୍ରେ କିଛି ରିସ୍କ ନେବାକୁ ଡରୁଛି ଏବଂ ନିଜ ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ମଧ୍ୟ ଡରୁଛି। ତେଣୁ ଫ୍ରେଣ୍ଡସ୍, ଆଜିଠାରୁ ଯାଅ ଏବଂ ନିଜ ଲାଇଫ୍ରେ କିଛି ବନିକି ଦେଖାଅ।